ଆଜି ଠାରୁ ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗ ଶୁଣିବେ ନିଜ ଅଭିଯୋଗ ପ୍ରକୋଷ୍ଠରେ। ତେବେ ଯେଉଁଭଳି ଭାବରେ ଚିତ୍ର ଦେଖାଇବାକୁ ଚାହୁଁଛି କି ଏଇ ଯୋଉ ଆପଣ ଲୋକଙ୍କର ବା ଯୋଉ ଅଭିଯୋଗକାରୀ ମାନେ ଆସିଛନ୍ତି ଅଭିଯୋଗ ଜଣାଇବା ପାଇଁ କି ନିଜର ସମସ୍ୟା ନିଜର ଅଭିଯୋଗ ଜଣାଇବା ପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କରୁ ଆସିଛନ୍ତି ଏବଂ ଗ୍ରାମାଞ୍ଚଳରୁ ମଧ୍ୟ ଆସିଛନ୍ତି, ଦୂର ଦୂରାନ୍ତରୁ ଲୋକେ ଆସିଛନ୍ତି ଏବଂ ରେଜିଷ୍ଟର ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଜାଣିଥିବେ ଯେ ଦିନ 9ଟାରୁ ପୁଣି ଦିନ 12ଟା ଯାଏ ରେଜିଷ୍ଟର କରିପାରିବେ, ଯୋଉ ଅଭିଯୋଗକାରୀ ମାନେ ଆସିଛନ୍ତି ସେମାନେ ରେଜିଷ୍ଟର କରିପାରିବେ। ପରବର୍ତ୍ତୀ ସମୟରେ ନିଜେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲୋକଙ୍କ ଠାରୁ ନିଜର ଯେଉଁଭଳି ଲୋକମାନଙ୍କର ଅଭିଯୋଗ ଶୁଣିବେ। ତେବେ ଯେହେତୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ଲୋକଙ୍କର ସିଏମ୍, ସେଥିପାଇଁ କି ଲୋକଙ୍କର ଅଭିଯୋଗ ଶୁଣିବେ ଏବଂ ଆଜିଠାରୁ ଯେହେତୁ ଲୋକମାନେ ତାଙ୍କର ଅଭିଯୋଗ ଜଣାଇବେ। ଯେଉଁ ଅଭିଯୋଗକାରୀମାନେ ଆସିଛନ୍ତି ଆପଣ ଦେଖୁଥିବେ ଯେ ଲମ୍ବା ଲାଇନ୍ ଅଛି, ଶହ ଶହ ଲୋକ ଆଜି ଅଭିଯୋଗ ନିଜ ଅଭିଯୋଗକୁ ନେଇକି ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଅଭିଯୋଗ ଜଣାଇବେ। ତେବେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଜ୍ଞା, ଆପଣ ଦୀର୍ଘ ଦିନ ହେଲା ନିଜର ଦାବି ଜଣାଇ ଆସୁଥିଲେ କିନ୍ତୁ କେହି ଆପଣ କଥା ଶୁଣୁନାହାନ୍ତି, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କ ଅଭିଯୋଗ ଶୁଣିବେ, ଆଜି ଅଭିଯୋଗ ପ୍ରକୋଷ୍ଠରେ ଆପଣ ଅଭିଯୋଗ କରିବା ପାଇଁ? ହଁ, ଅଭିଯୋଗ କରିବା ପାଇଁ ଆମେ ତ ବାରମ୍ବାର ପୂର୍ବରୁ ଯେଉଁ ସରକାର ଥିଲେ ଆମେ ତାଙ୍କୁ ବାରମ୍ବାର ଚିଠି ମାଧ୍ୟମରେ ଜଣାଇଲା ପରେ ବି ସେ କୌଣସି ପ୍ରକାର କର୍ଣ୍ଣପାତ କରିନଥିଲେ। ଆମର ଦୃଢ଼ ବିଶ୍ୱାସ ଆଉ ଭରସା ମଧ୍ୟ ଅଛି ନୂଆ ନୂତନ ସରକାର ଯେଉଁ ଗଠନ କରାଯାଇଛି, ନିଶ୍ଚିତ ଭାବରେ ଆମର ଦାବି ଆଉ ଆମର ଯେଉଁ ସମସ୍ୟା ଗୁଡ଼ିକ ଅଛି ମହାସଂଘର ତାକୁ ନିଶ୍ଚିତ ପୂରଣ କରିବେ ବୋଲି ଆମେ ଆଶା ଭରସା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ କେନ୍ଦ୍ରକୁ ଆସିଛୁ। ନିଶ୍ଚିତ ଭାବରେ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଆଶା ରହିଛି, ଭରସା ରହିଛି। ଆଜ୍ଞା, ଆପଣ କୋଉଠୁ ଆସିଥିଲେ? ମୁଖ୍ୟମନ୍ତ୍ରୀ ଜିଲ୍ଲା କେନ୍ଦୁଝରରୁ ଆସିଥିଲି, ଘଟଗାଁ ବ୍ଲକ, ଏ ଯୋଉ ଆମର ତହସିଲ। 25 ବର୍ଷ ହେଲାଣି ଆମର ଗୋଟେ ରେଜିଷ୍ଟ୍ରେସନ ମାନେ କରେକ୍ସନ ହେଇପାରୁନି। 1999 ଆମେ କିଣିଥିଲୁ ଜମି, ଆମେ ତିନିଥର 2000, 2011, 2014 ରେ ଆମେ ତିନିଥର ଆପ୍ଲାଏ କଲୁଣି କରେକ୍ସନ ପାଇଁ, କିନ୍ତୁ ସେଟା 25 ବର୍ଷ ହେଲାଣି। ଆଜିକି ଆମେ ସେ ଜାଗା ରହିଅଛୁ କିନ୍ତୁ ସେଟା ହେଇପାରୁନାହିଁ। ଏବଂ ମୁଁ ଗୋଟେ ଲୋକେସନ ପାଇଁ ପକେଇଛି, 1 ବର୍ଷ ହେଲାଣି ଲୋକେସନ ବି ଆମକୁ ମିଳୁନି ସେ ଜାଗାର, ମାନେ ବଜାର ଢେଙ୍କିକୋଟ ବଜାର ଉପରେ ଆମ ଜାଗା 2 ଡିସମିଲ ଆମ ଦୋକାନ ଜାଗା ପାଇଁ ମୁଁ ତାକୁ ଆପଣ ଦେଖୁଛି, ଦେଖନ୍ତୁ ବର୍ଷେ ହେଲାଣି ମୁଁ ତାଙ୍କୁ ଲୋକେସନ ପାଇଁ ପକେଇଛି ଆର୍ଏ ଅଫିସରେ, ଏ ଯୋଉ ତହସିଲ ଅଫିସରେ, କିନ୍ତୁ ଆମକୁ ଲୋକେସନ ପାଇଁ କହିଦେଲୁ। ଆଉ ସେ ଯୋଉ ପିଅନ ଅଛି ସେ ଫୋନ କରି କାଲି ମତେ ଫୋନ କରିଥିଲେ, ଡକେଇଲା କି ଆପଣଙ୍କର ଶୁଣାଣି ଅଛି ଆସନ୍ତୁ 500 ଟଙ୍କା ନେଇକି ଆସନ୍ତୁ। ମାନେ ଆପଣ ଗୋଟେ କିରାଣୀ ଆପଣ ଫୋନ କରି ଡାକିବ 500 ଟଙ୍କା ନେଇକି ଆସନ୍ତୁ ଶୁଣାଣି ଅଛି ବୋଲି ମନ୍ତ୍ରୀଙ୍କୁ ସେ କଥା ଜଣାଇବେ ଆଜି? ଆଜ୍ଞା, ନିଶ୍ଚୟ ଜଣାଇବା, କାରଣ ବର୍ଷ ଘଟଗାଁ ଖାଲି ତହସିଲ ବଡ଼, କିନ୍ତୁ କୌଣସି କର୍ମ ମାନେ ସେ ତହସିଲ ହୁଅନ୍ତୁ କୌଣସି ତହସିଲ କାମ ଠିକସେ କରୁନାହାନ୍ତି, କୌଣସି ସେ ଅଫିସର ଯେତିକି ଅଛନ୍ତି କୌଣସି କାମ କରୁନାହାନ୍ତି, ଖାଲି ଘଟଗାଁ ନାଁରେ ତାଙ୍କ ନାଁରେ ଗୋଟେ ଚାଲିଛି କିନ୍ତୁ ସେ ତହସିଲ ବହୁତ କରପ୍ସନ ରେଟ୍ ଚାଲିଛି ଆଉ ବହୁତ ଧରା ପଡ଼ିଲେଣି ସେ ପଇସା ପତ୍ର। ଏଠି ଶୁଣାଣି ନାଁରେ ପଲିଟିକାଲ ଲଞ୍ଚିଂ କରାଯାଉଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା ହେଲିକପ୍ଟର ମାଧ୍ୟମରେ ଯାଇକି ଲୋକଙ୍କ ଅଭିଯୋଗ ଶୁଣିବା ନାଁରେ ପଲିଟିକାଲ ଲଞ୍ଚିଂ କରୁଥିଲା, କିନ୍ତୁ ନୂତନ ସରକାର ମୋହନ ଚରଣ ମାଝୀଙ୍କ ସରକାର ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ଆଜିଠାରୁ ଆରମ୍ଭ କରାଯାଉଛି। ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।